ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦ୍ୱିତୀୟ ସଂକ୍ରମଣର କୋଭିଡ଼୍ର ଦ୍ୱିତୀୟ ସଂକ୍ରମଣର ପୁଣି ସମ୍ଭାବନା ଦେଖାଦେଇଛି, ଆଶଙ୍କା ଦେଖାଦେଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ହୋଇଛନ୍ତି। ଝାରସୁଗୁଡ଼ାର ଗୋଟିଏ ବିଶେଷ ପରିପ୍ରେକ୍ଷୀ ରହିଛି, ଏହା ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା। ଭାରତବର୍ଷର ବର୍ତ୍ତମାନ ଯେଉଁ 7 ଗୋଟି ରାଜ୍ୟରେ କୋଭିଡ଼୍ର ପ୍ରଭାବ ଏବଂ ପ୍ରକୋପ ଅଧିକ ପରିମାଣରେ ଦେଖିବାକୁ ମିଳିଛି, ତନ୍ମଧ୍ୟରେ ଛତିଶଗଡ଼ ଅଛି ଏବଂ ଛତିଶଗଡ଼ର ଅନ୍ୟତମ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଉଛି ଝାରସୁଗୁଡ଼ା। ତା ଛଡ଼ା ଏଠି ଶିଳ୍ପ ଏବଂ ଖଣିଜ ପ୍ରତିଷ୍ଠାନଗୁଡ଼ିକ କାମ କରୁଛନ୍ତି, ବହୁ ଠିକାଦାର ବାହାର ରାଜ୍ୟରୁ କାମ କରୁଛନ୍ତି, ବହୁ ଶ୍ରମିକ ମଧ୍ୟ ବାହାର ରାଜ୍ୟରୁ ଆସୁଛନ୍ତି, ନିରନ୍ତର ଯିବା ଆସିବା ମଧ୍ୟ ଚାଲିଛି। ସେଥିପାଇଁ ଆମେ ଗୁଡ଼ିଏ ବିଶେଷ ପଦକ୍ଷେପ ବର୍ତ୍ତମାନ ନେଇଛୁ। ଆମ ଜିଲ୍ଲାରେ 77 ଗୋଟି ସାପ୍ତାହିକ ହାଟ ଅଛି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ। ସେ ସବୁ ସାପ୍ତାହିକ ହାଟକୁ ବର୍ତ୍ତମାନ ଆମେ 3 ସପ୍ତାହ ପାଇଁ ବନ୍ଦ କରିଛୁ। ସେଥିପାଇଁ ନିଷେଧ କରିବାର ଆଦେଶ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯେତେ ଡେଲି ମାର୍କେଟ୍ସ ରହିଛି ବିଭିନ୍ନ ସହରାଞ୍ଚଳରେ ବା ବ୍ଲକ୍ ହେଡ଼କ୍ୱାର୍ଟର୍ସ ଗୁଡ଼ିକରେ, ସେଇ ଡେଲି ମାର୍କେଟରେ ଯେଉଁ ଯେଉଁ ସାଧାରଣତଃ ପଣ୍ୟ ଥାଏ, ଅର୍ଥାତ୍ ପନିପରିବା ଏବଂ ଆପଣଙ୍କର ବିଭିନ୍ନ ଯେଉଁ ଆପଣଙ୍କର ଆନିମଲ୍ ଫୁଡ଼୍ ଥାଏ, ସେଇ ଦୋକାନଗୁଡ଼ିକୁ ମଧ୍ୟ ଆମେ ବିଭକ୍ତିକରଣ କରିଛୁ, ତାଙ୍କୁ ସ୍ୱତନ୍ତ୍ର ଅଲଗା ଅଲଗା ଜାଗାରେ ଅବସ୍ଥାପିତ କରିବାର ବ୍ୟବସ୍ଥା କରୁଛୁ, ଏସବୁ ପଦକ୍ଷେପ ନେଇଛୁ। ନାଇଁ, ସେ ନିଷ୍ପତ୍ତି ଆମେ ନେଇପାରିବୁ ନାହିଁ, ସେ କଥା ସରକାର ନେବେ। ଆନ୍ତଃରାଜ୍ୟ ପରିବହନ ମଧ୍ୟ ସେ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି ନିଆଯିବ ସରକାର ନେବେ। ତେବେ ଗୋଟିଏ ପଦକ୍ଷେପ ଆମେ ନେଇଛୁ, ଆପଣମାନେ ଜାଣିଛନ୍ତି ବହୁ ଆଗରୁ ମଧ୍ୟ ସେଠି ସତର୍କତା ଜାରି କରାଯାଇଛି, ବିଭିନ୍ନ ପଞ୍ଚାୟତରାଜ ଅନୁଷ୍ଠାନର ଆମର କର୍ମକର୍ତ୍ତାମାନେ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର୍ସ ତଥା ବିଗତ ଦିନରୁ କାର୍ଯ୍ୟ କରୁଥିବା ଆମର କୋଭିଡ଼୍ କେୟାର ମ୍ୟାନେଜମେଣ୍ଟ କମିଟି, ଗାଁ କଲ୍ୟାଣ ସମିତି, ସମସ୍ତଙ୍କୁ ସକ୍ରିୟ କରାଯାଇଛି। ନିଜେ ଜିଲ୍ଲାପାଳ ମଧ୍ୟ ଯାଇ ସେମାନଙ୍କ ସହିତ ସେଠି ଆଲୋଚନା କରିଛନ୍ତି। ଆଜି ବିଡ଼ିଓ ତହସିଲଦାର ମଧ୍ୟ ସେଠି ଗାଁକୁ ଗାଁ ବୁଲୁଛନ୍ତି। ଆର 4-5 ଦିନ ପୂର୍ବରୁ ମଧ୍ୟ ସେଠି ସବୁ ଗାଁ କଲ୍ୟାଣ ସମିତିର ପୁନର୍ବାର ଏକ ବୈଠକ କରାଯାଇଥିଲା। ସେଠି ଘରେ ଘରେ ମଧ୍ୟ ଲିଫ୍ଲେଟ୍ ବଣ୍ଟା ଯାଉଛି। ଆମେ ଲୋକମାନଙ୍କୁ ଗୋଟେ ନିବେଦନ କରୁଛୁ ଯେ ଛତିଶଗଡ଼ ସହିତ ସେ ଯେଉଁ ସାମାଜିକ ସମ୍ପର୍କ ଅଛି ତା ବିଚ୍ଛିନ୍ନ ନ କରନ୍ତୁ, ଟିକିଏ ଶିଥିଳ କରନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ଆହ୍ୱାନ ଆସିଛି, ସେଇ ରାଜ୍ୟରେ ଟିକିଏ କରୋନାର ପ୍ରଭାବ ଅଧିକ ଅଛି, ତେଣୁ ଆମର ଦାୟିତ୍ୱ ହେଉଛି ଆମେ ନିଜକୁ ବଞ୍ଚାଇବା, ନିଜ ପରିବାରକୁ ବଞ୍ଚାଇବା, ସାମାଜିକ ସମ୍ପର୍କକୁ ଟିକିଏ ଶିଥିଳ କରାଇବା। ସେଠି ବନ୍ଧୁବାନ୍ଧବ ଭାବରେ କୌଣସି ସାମାଜିକ ଅନୁଷ୍ଠାନରେ ବର୍ତ୍ତମାନ ପାଇଁ ଯୋଗ ଦେବା ନାହିଁ, ଏବଂ ଆମେ ମଧ୍ୟ ବ୍ୟବସ୍ଥା କରିଛୁ ଯେ ଛତିଶଗଡ଼ରୁ ଆସୁଥିବା ସମସ୍ତ ବସ୍ ଏବଂ ଅନ୍ୟାନ୍ୟ ସାଧାରଣ ପରିବହନ ଯେଉଁ ମାଧ୍ୟମ ଅଛି, କିମ୍ବା ଆମ ଜିଲ୍ଲାରୁ ଯେଉଁ ସାଧାରଣ ପରିବହନ ମାଧ୍ୟମରେ ସେ ଅଞ୍ଚଳକୁ ଲୋକ ଯାଉଛନ୍ତି, ସେହିସବୁ ପରିବହନର ଯେଉଁ ଯାନ ଗୁଡ଼ିକୁ ଆମେ ଯାଞ୍ଚ କରିବା ଆରମ୍ଭ କରିଛୁ। ସେ ଯାଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଗୋଟିଏ ସଚେତନ କରାଇବା ଏବଂ ଲୋକମାନଙ୍କ ଭିତରେ ଗୋଟିଏ କଥା ନିଶ୍ଚିତ କରାଇବା ଯେ ସମସ୍ତେ ମାସ୍କ ପରିଧାନ କରିବେ।